প্রার্থী চয়ন করিবে আপনার তো অনেক থর ভোট দেইতিবে তো আপনার মেন মুদ্দা কোন প্রার্থী চয়ন মেন মুদ্দা হচ্ছে রাজ্যর যে বিকাশ করিবে সেই মানুষ ভালো ভাবে পরিস্থিতি ভোট দেবি না প্রার্থী কি দেখবি না দল কু দেখবি আপন সাংবাদিক লাইন রে এত দিন সাংবাদিকতা লাইন রে এত দিন হল কাম করছেন কিছু চাঞ্চল্যকর ঘটনা আপনার এই ভোট সময় বা নির্বাচন সময় ভোট সময় নাই সাংবাদিকতা হিসাবে প্রতি মিনিট রে প্রতি সেকেন্ড রে প্রতি ক্ষণ রে গোটে গোটে চাঞ্চল্যকর খবর আমি সম্মুখীন হচ্ছু আউ আপন মানক আগে আমি তাকে পরিবেশন করুছু সরল ভাবে যেমতি আপন মানে ডরিবেনি আউ তাকে দেখি কি সতর্ক হবে নির্বাচন বেলে যে গাঁ গহলি রে যে সব ঘটনা মানে পরিবেশ সৃষ্টি হুয়ে যে সাধারণত সমস্ত জানন্তি তো আপন তো সাংবাদিক লাইনে রহুছন বর্ষা দিন আসলে বর্ষা হবো খরা দিন আসলে খরা হবো শীত দিন আসলে শীত হবো নির্বাচন আসলে আমার টিকে উৎসাহিত হবো এটা হচ্ছে শেষ কথা কিন্তু আমি আপনার অনুরোধ করবু যে আমি 23 তারিখে আমার ভোট গোটে সিনেমা করছু যেটা রিলিজ হবো নিশ্চয় যাই দেখি আপনার দেখ কলাকার মানুষ উৎসাহিত করবি আমার এইটিকে ডাকিকি সেমানে কোন কোন করছেন কেতে কেতে ভালো করছেন আগুক আহুরি কোন কোন করবে সে বিষয়ে বি কথা হবে ধন্যবাদ ধন্যবাদ স্যার বহুত বহুত ধন্যবাদ ଆପଣ ଆମମାନଙ୍କୁ ଦେଖିବାକୁ ପାଇବେ ସେଇଟା 23 February କୁ ରିଲିଜ୍ ହେଉଛି କାଲି 6:00 ଦେଇଥିବେ ଆଜ୍ଞା ତ ଆପଣଙ୍କର ଗାଁ ଗହଳିରେ ଯେତେବେଳେ ରହୁଥିଲେ ଯେତେବେଳେ ଚାକିରି କରୁନଥିଲେ ଭୋଟ ଦେଉଥିଲେ ସେ ସମୟରେ ଗାଁରେ କିଛି ପରିସ୍ଥିତି ଏମିତି ମନେ ଅଛି ଯେ ନିର୍ବାଚନ ସମୟରେ ହଁ ଏଇଭଳିଆ ହେଇଥିଲା ରାତି ଅଧରେ କିଏ ଗୋଟେ ଆସିଥିଲା ବା ଭୋଜି ଭାତ ହେଉଥିଲା ଏଇସବୁ ଜିନିଷ ମୁଁ ସେଭଳି ଭାବରେ ଗାଁରେ ଆକ୍ଚୁଆଲି ମୁଁ କେବେ ଭୋଟ ଦେଇନାହିଁ ଆଉ ତେଣୁ ଆମେ ବି ଯେଉଁଠି ରହୁଥିଲୁ ସେ ସମୟରେ ମଧ୍ୟ ମୁଁ କେବେ ସେଭଳି ଭାବରେ ଭୋଜି ଭାତ ହେଣେଣ ଅବସ୍ଥାରେ ଆମକୁ ଅନ୍ତତଃ ଫେସ୍ କରିବାକୁ ପଡ଼ିନାହିଁ ହୁଏତ ବସ୍ତି ଏରିଆରେ କେଉଁଠି ହେଉଥିବ ମୁଁ ଜାଣିନି ଯେ କିନ୍ତୁ ଆମ ଏରିଆରେ ସେଭଳିଆ କେବେ ଭୋଜି ଭାତ ହେଣେଣର ମୁଁ ଫେସ୍ କରିନାହିଁ ହେଲେ ପ୍ରାର୍ଥୀ ନିର୍ବାଚନ ପାଇଁ ଆପଣ କାହାକୁ ପ୍ରାଧାନ୍ୟ ମାନେ କ'ଣ କେଉଁ ଜିନିଷକୁ ପ୍ରାଧାନ୍ୟ ଦେବେ କୌଣସି ପ୍ରାର୍ଥୀକୁ ଚୟନ କରିବା ପୂର୍ବରୁ ବିଶେଷ କରି ଆମେ ଦେଖୁଛୁ ବେସିକାଲି ଯେଉଁମାନେ ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ଆମେ ତାଙ୍କୁ ଦେଖିକି ଭୋଟ ଦେଉଛୁ ଏମିତି ସାମ୍ବାଦିକତା ଲାଇନ୍ରେ ଏତେ ଦିନ ରହିବା ଭିତରେ କିଛି ତ ଚାଞ୍ଚଲ୍ୟକର ଘଟଣା ଘଟିଥିବ ଏହି ନିର୍ବାଚନ ପ୍ରସଙ୍ଗକୁ ନେଇକି ତ ଯେଉଁଟା ମନ ଥିବ କିମ୍ବା ଆପଣଙ୍କୁ ଦୋହଲେଇ ଦେଇଥିବା ଭଳିଆ ଘଟଣା ଯେଉଁଟାକି ନ ହେବା କଥା କିନ୍ତୁ ହେଉଥିବ ଘଟଣା ଆପଣ ଜାଣିଥିବେ ସେଇଭଳିଆ କିଛି ମନେ ଅଛି ନାଇଁ ଏମିତି ତ ଆମେ ଯେହେତୁ ଗଣମାଧ୍ୟମରେ ଅଛୁ ଅନେକ ସମୟରେ ଭୋଟିଂ କଭରେଜ୍ ବେଳେ ଅନେକ ଏଭଳି ଘଟଣା ଘଟିଥାଏ କେଉଁଠି କ୍ୟାଣ୍ଡିଡେଟ୍କୁ ମାନେ ବୁଲୁଥାନ୍ତି କେଉଁଠି ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ ଭାଓଲେସନ୍ ହେଉଥାଏ କେଉଁଠି ଲୋକଙ୍କୁ ବୁହାଇ ଗଣା ହେଉଥାଏ ଏମିତି ଅନେକ ଖବର ଆମ ସାମ୍ନାକୁ ଆସିଛି ଆମେ ତାକୁ ପରିବେଷଣ କରିଛୁ ନିରପେକ୍ଷ ଭାବରେ ପରିବେଷଣ କରିଛୁ ଘଟଣା ହିସାବରେ ପରିବେଷଣ କରିଛୁ ଆମେ ମଧ୍ୟ ଯେଉଁ ସିନେମା କରିଛୁ ଭୋଟ୍ ଯାହାର ଡାଇରେକ୍ଟର ହେଉଛନ୍ତି ଦେବାଶିଷ ମହାପାତ୍ର ଯାହାକୁ ଲେଖିଛନ୍ତି କାହାଣୀ ଅଜୟ ମହାପାତ୍ର ଆଉ ଆମ ପ୍ରଡ୍ୟୁସର ହେଉଛନ୍ତି ଅତିଶ ରାଉତ ତାଙ୍କର ବି ଏକଦମ ସେମ୍ ଚିନ୍ତାଧାରା ଯେ ସିଏ ବି ଗାଁ ଗହଳିରେ ଘଟୁଥିବା ଘଟଣା ଗୁଡ଼ିକୁ ନିର୍ବାଚନ ବେଳେ ଯେଉଁ ସବୁ ପରିବେଶ ତିଆରି ହୁଏ ସେହି ପରିବେଶ ଗୁଡ଼ାକୁ ସିନେମା ମାଧ୍ୟମରେ ଆଣିକି ଲୋକଙ୍କୁ ଆହୁରି ସଚେତନ କରିବା ଆମର ମେନ୍ ଲକ୍ଷ୍ୟ ତ ଆମେ ଆପଣଙ୍କଠୁ ଆଶା ରଖିବୁ ଯେ 23 ତାରିଖରେ ଆମ ସିନେମା ରିଲିଜ୍ ହେଉଛି February 23 ଆପଣ ସପରିବାର ନେଇକି ଆମ ସିନେମାକୁ ଦେଖିବାକୁ ଯିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବେ ଯେ ଆମ ସିନେମା ଦେଖିବା ପାଇଁ ଓଡ଼ିଆ ସିନେମା ଦେଖିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ ସପରିବାରେ ଯାଇ ନପାରିଲେ ବି ମୁଁ ନିଜେ ଯିବାକୁ ଚେଷ୍ଟା କରିବି ନିହାତି ସାର୍ ଆମେ ଆପଣଙ୍କ ଅପେକ୍ଷାରେ ଚାଲିଛି ବୋଧେ ମ୍ୟାଡାମ ନମସ୍କାର
କାଲି ଗୋଟେ ଆମ ମୁଭି ରିଲିଜ୍ ହେଉଛି ଭୋଟ୍ ସିନେପଲିସ୍ରେ 6:00 ବେଳେ ପ୍ଲିଜ୍ ଆସିବେ ୱିଥ୍ ୟୋର୍ ଫ୍ୟାମିଲି ଥ୍ୟାଙ୍କ ୟୁ ପ୍ଲିଜ୍ କମ୍ ମ୍ୟାମ୍ ଥ୍ୟାଙ୍କ ୟୁ ପ୍ଲିଜ୍ ଆସିବେ ଆମେ ଗୋଟେ ସିନେମା କରୁଛୁ ଭୋଟ୍ ସେଟା କାଲି ରିଲିଜ୍ ହେବ ଏସ୍ପ୍ଲାନେଟ୍ରେ ଆମେ ରିକ୍ୱେଷ୍ଟ କରିବୁ ଆପଣ ନିହାତି ଆପଣ ଫ୍ୟାମିଲିଙ୍କ ସହିତ ଆସିବେ ସିଓର ସାର୍ ଆମେ ଆପଣଙ୍କ ଅପେକ୍ଷାରେ କାଲି ଥ୍ୟାଙ୍କ ୟୁ ଏକ୍ସକ୍ୟୁଜ୍ ମି ସାର୍ ନମସ୍କାର ଗୁଡ୍ ଆଫ୍ଟରନୁନ୍ ଆମେ ଗୋଟେ ସିନେମା କରିଛୁ ତା ନାଁ ହେଉଛି ଭୋଟ୍ କାଲି 6:00 ବେଳେ ସିନେପଲିସ୍ରେ ରିଲିଜ୍ ହେବ ପ୍ଲିଜ୍ ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଆସିବେ ଆପଣଙ୍କ ଅପେକ୍ଷାରେ ଥ୍ୟାଙ୍କ ୟୁ ସିନେପଲିସ୍ ଗୁଡ୍ ଆଫ୍ଟରନୁନ୍ ସାର୍ କାଲି 6:00 ବେଳେ ଆମ ମୁଭି ବୋଟ୍ କାଲି ରିଲିଜ୍ ହେବ ସିନେପଲିସ୍ରେ ଆମେ ଏକ୍ସପେକ୍ଟ କରିବୁ ଆପଣ ନିହାତି ଆପଣ ଫ୍ୟାମିଲିଙ୍କୁ ନେଇକି ଆସିବେ ଆପଣଙ୍କ ଅପେକ୍ଷାରେ କାଲି ଥ୍ୟାଙ୍କ ୟୁ କାଲି 6:00 ବେଳେ ସିନେପଲିସ୍ରେ ନିହାତି ଆପଣ ଆସିବେ ପୁରା ଫ୍ୟାମିଲିଙ୍କ ସହିତ ଆସିବେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ କାର୍ଡ ବନେଇବାକୁ ପଡିବ ଭାଇ କାର୍ଡ ସରିଗଲା କାଳେ ବି କରିଦେବ ଶୁଣ ଏବେ